ମୟୂରଭଞ୍ଜର ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା ମୟୂରଭଞ୍ଜର ବିକାଶ ପାଇଁ ବହୁତ କାମ କରିଛନ୍ତି। ବିଭିନ୍ନ ସଂଗଠନ ମାଧ୍ୟମରେ ଏବେ ବି ସେ କାମ ଜାରି ରଖିଛନ୍ତି। ଚଳିତ ନିର୍ବାଚନରେ ସେ ପ୍ରତିଦ୍ୱନ୍ଦ୍ୱିତା ନ କରୁଥିଲେ ମଧ୍ୟ ବିଜେଡି ପ୍ରାର୍ଥୀ ଦେବାଶିଷ ମାରାଞ୍ଜୀଙ୍କୁ ଭୋଟ୍ ଦେବା ପାଇଁ ଅନୁରୋଧ କରିଛନ୍ତି। ବିଶୋଇ ବ୍ଲକ ଦିଶମଜା ହେର୍ଚ୍ଛାରେ ରାମଚନ୍ଦ୍ର 500ରୁ ଅଧିକ ସମର୍ଥକଙ୍କ ସହିତ ଆଲୋଚନା କରିଛନ୍ତି। ଦେବାଶିଷ ମାରାଣ୍ଡିଙ୍କ ଉପସ୍ଥିତିରେ ଦେବାଶିଷଙ୍କୁ ସମର୍ଥନ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଶୋଇ ବିଜାତଳା ସାରସକଣା ସହିତ ବିଭିନ୍ନ ଅଞ୍ଚଳର ବହୁ ରାମ ସେନାର ସଦସ୍ୟ ଉପସ୍ଥିତ ରହିଥିଲେ। ଦେଖନ୍ତୁ, ମୁଁ ଆଜି ଏଭଳି ବ୍ୟକ୍ତିତ୍ୱର ଗୋଟେ ଆଶୀର୍ବାଦ ପାଇଛି। ମୁଁ ବହୁତ ଦିନ ତାଙ୍କୁ ଜାଣିଛି, ତାଙ୍କ ଆଦର୍ଶ ଅନୁପ୍ରାଣିତ ହେଇଛି ଏବଂ ତାଙ୍କର ଗୋଟିଏ ଲକ୍ଷ୍ୟ ସବୁବେଳେ ସେ ଇଞ୍ଜିନିୟରିଂ ପାଠ୍ୟକ୍ରମ କରିଛନ୍ତି। ମୁଁ ବି ଜଣେ ପ୍ରଫେସନାଲ ଡାକ୍ତର ଏବଂ ମୁଁ ଜାଣିଛି ଯେ ତାଙ୍କର ଯେଉଁ ଜ୍ଞାନ ରହିଛି ତାକୁ କେବଳ ସେ ପାଠ ଭିତରେ ସୀମିତ ରଖିନାହାନ୍ତି, ତାକୁ ସେ ଜ୍ଞାନକୁ ସେ ସାମାଜିକ ଆନ୍ଦୋଳନ କୁହନ୍ତୁ, ସେ ଗୋଟିଏ ଉନ୍ନତିର ବିପ୍ଳବ କଥା କୁହନ୍ତୁ କି ଗୋଟିଏ ଦେଶର ସକାରାତ୍ମକ ଉନ୍ନତି କଥା କୁହନ୍ତୁ, ଗୋଟିଏ ଜିଲ୍ଲା ଗୋଟିଏ ରାଜ୍ୟ ଗୋଟିଏ ଜାତି ଗୋଟିଏ ଭାଷା ଗୋଟିଏ ମାଟି ପାଇଁ ସଂଘର୍ଷ କରିବା କଥା କୁହନ୍ତୁ, ସବୁ ଦିଗରେ ସେ ତାକୁ ସେଇ ତାଙ୍କ ଜ୍ଞାନକୁ ଲଗେଇଛନ୍ତି। ଏବଂ ସେଭଳି ବ୍ୟକ୍ତିବିଶେଷ ମୁଁ ତ କହିବି କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ସମଗ୍ର ପୃଥିବୀରେ ବିରଳ ଅଟନ୍ତି ଏବଂ ଆଜି ମୁଁ ତାଙ୍କର ଆଶୀର୍ବାଦ ପାଇଛି। ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି ଗାଁ ଲୋକଙ୍କ ପାଇଁ କାମ କରିବ, ଗାଁ ସମାଜ ପାଇଁ କାମ କରିବ, ଆଜି ଗୋଟେ ଗରିବ ଲୋକଟିଏ ପାଇଁ କାମ କରିବ ଏବଂ ସେହି ସମାନ ଆଦର୍ଶ ସେ ସମାନ ପ୍ରେରଣା ସେ ସମାନ ଅନୁଭବ ମୁଁ ଆଜି ପୂର୍ବତନ ସାଂସଦ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାମଚନ୍ଦ୍ର ହାଁସଦାଙ୍କ ପାଖରେ ଦେଖିବାକୁ ପାଉଛି। ଏବଂ ଆଜି ତାଙ୍କର ଯେତିକି ସହକର୍ମୀମାନେ ଆସିଥିଲେ ସହଯୋଗୀମାନେ ଆସିଥିଲେ ସମସ୍ତଙ୍କ ଗୋଟିଏ ଉଦ୍ଦେଶ୍ୟ ସମାଜର ଉନ୍ନତି କରିବା, ଜାତିର ଉନ୍ନତି କରିବା, ଭାଷାର ଉନ୍ନତି କରିବା, କିଭଳି ଭାବରେ ଗରିବ ଲୋକଟିଏ ତାର ଅଧିକାର ପାଇବ ତାକୁ ଆମେ ସମସ୍ତେ ତା ପାଇଁ ଲଢ଼େଇ କରିବା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଥାନ୍ତି କଥା କମ୍ କାମ ବେଶୀ। ଏବଂ ସେଇ ଫିଲ୍ଡଟା ସେଇ ଯେଉଁ ଅନୁଭବଟା ମୁଁ ଆମ ସମସ୍ତଙ୍କ ପ୍ରିୟ ପୂଜ୍ୟ ରାମଚନ୍ଦ୍ର ହାଁସଦାଙ୍କ ପାଖରେ ମଧ୍ୟ ଦେଖିବାକୁ ପାଉଛି। ବିଗତ ଦିନରେ ମୁଁ ବିଭିନ୍ନ ପ୍ରକାରରେ ଆମ ସାମାଜିକ ଏବଂ ରାଜନୈତିକ ଆନ୍ଦୋଳନ ସହିତ ସମ୍ପୃକ୍ତ ରହିଆସିଛି, ଝାଡ଼ଖଣ୍ଡ ଆନ୍ଦୋଳନ ହେଉ କିମ୍ବା ଅନ୍ୟାନ୍ୟ ଆକାରରେ ହେଉ, ଏବଂ ସେତେବେଳୁ ମୋର ସହିତ ଲୋକମାନଙ୍କର ଆବେଗ ନିଶ୍ଚିତ ଭାବରେ ଜଡ଼ିତ ଅଛି। କିନ୍ତୁ ସେଇ ଦୃଷ୍ଟିରୁ ଏଇ ନିର୍ବାଚନରେ ମଧ୍ୟ ସେମାନେ ମୋତେ ଚାହୁଁଥିଲେ ମୁଁ ଗୋଟେ ଦଳୀୟ ପ୍ରାର୍ଥୀ ହୁଏ ଏବଂ ସେମାନେ ମୋତେ ମଧ୍ୟ ଜିତେଇଥାନ୍ତି। କିନ୍ତୁ କିଛି କାରଣ ଯୋଗୁଁ ମୁଁ ଦଳୀୟ ଟିକେଟ୍ଟା ପାଇପାରିଲିନି, ତେଣୁ ବର୍ତ୍ତମାନ ମୁଁ ପ୍ରାର୍ଥୀ ହେଇନାହିଁ। କିନ୍ତୁ ଏଇ ପରିପ୍ରେକ୍ଷୀରେ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ଯେଉଁ ଆବେଗ ଅଛି, ସେଗୁଡ଼ାକୁ ପୂରଣ କରିବା ପାଇଁ ସ୍ୱାଭାବିକ ଭାବରେ ଆମକୁ ଗୋଟେ ସେଇଭଳିଆ ପ୍ରାର୍ଥୀ ଯିଏ ମୋ କଥା ରଖିପାରୁଥିବ ସେଇଭଳିଆ ପ୍ରାର୍ଥୀକୁ ଆମେ ମାନେ ସମର୍ଥନ ଦେବା ନେଇକି ଚିନ୍ତା କରୁଥିଲୁ। ଏବଂ ଆମେ 4 ବ୍ଲକ୍ ଏଇ ସାରସ୍ପଣା ନିର୍ବାଚନ ମଣ୍ଡଳୀର 4 ବ୍ଲକ୍ର ଯେଉଁ କର୍ମକର୍ତ୍ତା ତାଙ୍କ ପାଖରେ ମୁଁ ମାନେ ବିଚାର ବିମର୍ଶ କରିକି ବିସ୍ତୃତ ଭାବରେ ବିଚାର ବିମର୍ଶ କରିକି ଶେଷରେ ଆମେ ଦେବାଶିଷ ମାଣ୍ଡିଙ୍କୁ ହିଁ ସମର୍ଥନ ଦେବା ନେଇକି ଆମେ ସିଦ୍ଧାନ୍ତରେ ଉପନୀତ ହେଇଛୁ। ବିଶୋଇରୁ ପିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଗି। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ଼ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।